ନମସ୍କାର, ଓଡ଼ିଆ ବୋହୂ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ତୁଳସୀ ଗଛ ବିଷୟରେ। ଯାହା ମୁଁ ଅଳ୍ପ ପଢ଼ିଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କ ରୂପରେ ପୂଜା କରିଥାନ୍ତି, ଯାହାକୁ ଘର ଅଗଣାରେ ରଖି ଆମେ ଏହାକୁ ପୂଜା କରିଥାନ୍ତି। ବୈଜ୍ଞାନିକ ଅନୁସାରେ ଏହାର ବହୁତ କିଛି ଉପକାରିତା ଥାଏ। ଆୟୁର୍ବେଦିକ ଦୃଷ୍ଟିକୋଣରୁ ମଧ୍ୟ ଏଥିରେ ବହୁତ ଔଷଧୀୟ ଗୁଣ ରହିଛି। ତୁଳସୀ ପତ୍ରରେ ବହୁତ ପ୍ରକାରର ଭିଟାମିନ୍ ରହିଥାଏ, ଯେପରିକି vitamin C, calcium, zinc, iron. ଆସନ୍ତୁ ତୁଳସୀ ଗଛର ଉପକାରିତା ବିଷୟରେ ଆଉ କିଛି ଜାଣିବା। ଯଦି ଆପଣଙ୍କ ଘର ଅଗଣାରେ ତୁଳସୀ ଗଛ ନାହିଁ, ତେବେ ହିନ୍ଦୁ ଧର୍ମ ହିସାବରେ ସବୁଠାରୁ ଭଲ ଦିନ କାର୍ତ୍ତିକ ମାସ ଗୁରୁବାର। କୌଣସି ବି ଗୁରୁବାର ଦିନ ସବୁଠାରୁ ଶୁଭ ତୁଳସୀ ଗଛ ଲଗାଇବା ପାଇଁ। ତୁଳସୀ ଗଛର କ'ଣ କ'ଣ ଆମେ ଉପକାର କରିପାରିବା, ଉପକାରରେ ଆଣିପାରିବା? ତୁଳସୀ ଗଛର ମଞ୍ଜି ଆଉ ତା'ର ପତ୍ରକୁ ଆମେ ଚୂର୍ଣ୍ଣ କରି ବ୍ୟବହାର କରିପାରିବା। ଭୋକ ବଢ଼ାଇବାରେ, ପାଚନ କରିବାରେ, ପେଟ ଯନ୍ତ୍ରଣାରେ ତୁଳସୀ ପତ୍ର ବହୁତ ଉପକାରିତା ଥାଏ। ଜ୍ୱର, ଥଣ୍ଡା, କାଶ, ଛିଙ୍କ, ହୃଦୟ ରୋଗରେ ରକ୍ତ ସଫା କରିବାରେ ମଧ୍ୟ ଏହା ଲାଭ ଦେଇଥାଏ। ତୁଳସୀ ପତ୍ରରେ ଆଣ୍ଟି ବ୍ୟାକ୍ଟେରିଆଲ ଥାଏ, ଯାହାକି ହୃଦୟ ଆଉ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ବହୁତ ଉପକାରିତାରେ ଆସିଥାଏ। ତୁଳସୀର ସେବନ ଆମେ କେତେବେଳେ କରିବା? ଥଣ୍ଡା, ଜ୍ୱର, କାଶ, ଛିଙ୍କରୁ ଯଦି ହେଉଛି ଆପଣଙ୍କୁ କିଛି ବି ଅସୁବିଧା, ତାହେଲେ ତୁଳସୀ ରସକୁ ଉଷୁମ ପାଣିରେ ପକାଇକି ପିଅନ୍ତୁ, ବହୁତ ଉପକାରିତା ମିଳିବ। ଏହି ପତ୍ରକୁ କେବେ ବି ଆପଣ ଚୋବେଇକି ଖାଇବା ଉଚିତ ନୁହେଁ, କାରଣ ଏହା ଦାନ୍ତକୁ କ୍ଷତି ପହଞ୍ଚାଇଥାଏ। ଯଦି କେବେ ଆପଣଙ୍କୁ ଖାଇବାକୁ ପଡ଼ିଥାଏ, ତାପରେ ନିଶ୍ଚିନ୍ତ ଭାବରେ ଭଲ କରି ପାଟିକୁ କୁଳି କରି ନିଅନ୍ତୁ। ନହେଲେ ତୁଳସୀ ରସ ଯେଉଁ ଦାନ୍ତର ତୁଳସୀ ପତ୍ର ଲାଗିଲେ ସେଟା ଦାନ୍ତକୁ କ୍ଷତି ପହଞ୍ଚାଇବ। ଶରୀରର କୌଣସି ଅଙ୍ଗ ଜଳିଗଲେ, ଯେମିତିକି ଆମେ ରୋଷେଇ କଲାବେଳେ ଆମ ଉପରେ ତେଲ ଛିଟକା ପଡ଼ିଯାଇଥାଏ, ସେହି ସ୍ଥାନରେ ତୁଳସୀ ପତ୍ରର ରସକୁ ଲଗାଇଲେ ବହୁତ ଉପକାରିତା ମିଳିଥାଏ। ପତଳା ଝାଡ଼ାରେ ମଧ୍ୟ ଏହା ଆମକୁ ଆରାମ ଦେଇଥାଏ। ପାନ କଲେ ପରିସ୍ରା ଇନଫେକ୍ସନରୁ ଆରାମ ମିଳେ। କଣ୍ଟିନ୍ୟୁ ଏହାକୁ ସେବନ କଲେ ରକ୍ତକୁ ସଫା କରେ ଆଉ ଆମ ଚେହେରାରେ, ଯେଉଁଟାକି ସ୍କିନ୍ରେ ଗ୍ଲୋ ମଧ୍ୟ ଆଣିଥାଏ। କଣ୍ଟିନ୍ୟୁ ଯଦି ଆମେ ଏହାକୁ ସେବନ କରିବା, ତାହେଲେ କ୍ୟାନ୍ସର ହେବାର ସମ୍ଭାବନା ମଧ୍ୟ କମ୍ ହୋଇଥାଏ। ନିଶ୍ୱାସରୁ ଆସୁଥିବା ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। କେଉଁ ତୁଳସୀ ଅଧିକ ଉପକାରରେ ଆସେ? ଶ୍ୟାମ ତୁଳସୀ, ଯେଉଁଟାକି ଟିକେ କଳା ରଙ୍ଗର ହୋଇଥାଏ, ସେଇ ତୁଳସୀ ସବୁଠାରୁ ଅଧିକ ଉପକାରିତାରେ ଆସିଥାଏ। ଏଥିରେ ବହୁତ ଔଷଧୀୟ ଗୁଣ ଥାଏ। ତେବେ ଫ୍ରେଣ୍ଡସ୍, ତୁଳସୀ ଗଛର ଉପକାର ବିଷୟରେ ଆପଣମାନେ ବହୁତ କିଛି ଜାଣିଲେ। ଆହୁରି ମଧ୍ୟ ଏହାର ବହୁତ ଉପକାରିତା ଅଛି। ଏହାକୁ ନିଶ୍ଚିନ୍ତ ଭାବରେ ଘର ଅଗଣାରେ ଲଗାନ୍ତୁ। ଶ୍ୟାମ ତୁଳସୀ ଯଦି ଆପଣଙ୍କୁ ମିଳୁଛି, ତାହେଲେ ଶ୍ୟାମ ତୁଳସୀ ଆଣିକି ଲଗାନ୍ତୁ। ନହେଲେ ଯେଉଁ ସବୁଜ କଲର୍ର ତୁଳସୀ ଆସେ, ତାକୁ ମଧ୍ୟ ଆପଣ ଦୁଆରେ ଲଗାଇ ପାରିବେ। ପୂଜା କଲେ ଘରେ ଶାନ୍ତି ଆସିଥାଏ, ଲକ୍ଷ୍ମୀ ଆସିଥାନ୍ତି, ମନରେ ମଧ୍ୟ ଶାନ୍ତି ଆସିଥାଏ। ଆଉ ତା'ର ଔଷଧୀୟ ଗୁଣ ତ ଆପଣ ଶୁଣିଲେ। ତା'ର ମଞ୍ଜିକୁ ମଧ୍ୟ ଶୁଖେଇକି ବ୍ୟବହାର କରିପାରିବା। ପତ୍ରକୁ ଶୁଖେଇକି ଚୂର୍ଣ୍ଣ କରିକି ତାକୁ ମଧ୍ୟ ବ୍ୟବହାର କରିପାରିବା। ତୁଳସୀ ପତ୍ରକୁ କ୍ଷୀରରେ କିମ୍ବା ଆପଣ ପାଣିରେ ତାକୁ ଫୁଟେଇକି ପିଇପାରିବେ, ତାକୁ ସେବନ କରିପାରିବେ। ଛୋଟ ଛୁଆଙ୍କୁ ଥଣ୍ଡା ଧରିଲେ, କାଶ ହେଲେ ତାକୁ ମହୁ ସାଙ୍ଗରେ ଟିକେ ମିଶେଇକି, ତା ସାଙ୍ଗରେ ଟିକେ ଅଦା ରସ ଦେଇକି ମଧ୍ୟ ଦେଇପାରିବେ। ବହୁତ ଉପକାରିତା ହେଇଥାଏ, ଯାହା ଆମେ ନିଜେ ଘରେ ସମସ୍ତେ ଏଲୋପାଥିକର ହ୍ୟାବିଟ୍ ନ ପକେଇକି ଘରେ ଟିକେ ଆୟୁର୍ବେଦିକ ହିସାବରେ ଆମର ଦେଶୀ ଇଲାଜ ଯେଉଁଟା, ସେଇଟା କରିବା କଥା। ଛୋଟ ଛୁଆଙ୍କୁ ଥଣ୍ଡା କାଶ ହେଲେ ଆମେ ତାଙ୍କୁ ଟିକେ ତୁଳସୀ ରସ, ତା ସାଙ୍ଗରେ ଟିକେ ଅଦା ରସ ଆଉ ତା ସାଙ୍ଗରେ ଟିକେ ମହୁ ମିଶେଇକି ତାଙ୍କୁ ଦେଲେ କାଶ ଥଣ୍ଡାରୁ ବହୁତ ଶୀଘ୍ର ଆରାମ ମିଳିଥାଏ। ତୁଳସୀ ଗଛ ତାହେଲେ ନିଶ୍ଚିନ୍ତ ଭାବେ ଲଗାନ୍ତୁ। ଆଉ ମୋର ଏହି ଭିଡ଼ିଓର କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏଇଭଳି ଆହୁରି ବହୁତ କିଛି ଭିଡ଼ିଓ ଆଣିବି, ଯେଉଁଟାକି ଆପଣମାନଙ୍କର ବହୁତ ଉପକାରିତାରେ ଆସିବ। ଆମେ ଓଡ଼ିଆ ବୋହୂମାନେ ଘରେ କେମିତି ଆମ ପରିବାରକୁ କେମିତି ବହୁତ ଭଲରେ, ବହୁତ କେୟାରିଂରେ କରିପାରିବା ସବୁ କାମ, ଯେମିତିକି ଆମେ ବହୁତ ପ୍ରଶଂସା ପାଇଥାନ୍ତି। ସେଥିପାଇଁ ଆମେ ଘରେ ଆମେ ଓଡ଼ିଆ ବୋହୂମାନେ ସବୁ ଗୁଣରେ ନିପୁଣ ଥାନ୍ତି। ଆଉ ଏଇ ତୁଳସୀ ଗଛ ମଧ୍ୟ ସେମିତି ସବୁ ଗୁଣରେ ନିପୁଣ ଅଛି। ତାକୁ ନିଶ୍ଚିନ୍ତ ଭାବେ ବ୍ୟବହାର କରନ୍ତୁ। ଭଲ ଲାଗିଲେ କମେଣ୍ଟ କରି ଜଣାନ୍ତୁ।